ନା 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 ଏଇଟା ପିଇନି ତୁ ଚୁପ୍ କିନି ବସୁନୁ ଯଦି ବସିବୁ ବସ ନ ନାଇଁ ଯା କାଇଁ ଶାନ୍ତି ଲାଗୁଥିଲା ତତେ ଏଇଠି ଏଇଠି କଣ ଫାନେ ଅଛି ଶାନ୍ତି ଲାଗିଥା ଆଉ ଶାନ୍ତି ଲାଗିଥାନ୍ତା ତୁ କେମିତି କହିଲୁ ଏଇ ବସ ତୁ କେମିତି କହିଲୁ ଓହୋ କି ଶାନ୍ତି ଏ ବାହାର ପବନ ଆଉଥିଲା ବୋଲି କହିଲି ବାହାର ପବନ ଗଲାଣି ବୋଲି କହିଲି ବାହାର ପବନ ତ ହଉଛି ଏଇଟା ଗଛ ହଲୁଛି ପବନ ହଉନି ଏଇଟା କ'ଣ ହଉଛି ହେଲା ଉଫ୍ ଉଫ୍ ଆଜିକାଲି ତୁ ଲାଗୁଛି ଭାରି ଆଜିକାଲି ତୁ କାଇଁ ଭଲ ଲାଗୁଛି ଭାରି ଆଜିକାଲି ତୁ ଛାଡ଼ିଛୁ ମତେ ଥନରେ ଭଲ ପାଏ ଏ ଭଗବାନ ନା ଆଜିକାଲି ତୁ କାଇଁ ମନ ଲାଗୁଛି ଭାରି ତୋତେ ଲାଗୁଛି ଗାଡ଼ି ବୋଧେ ହାରି ପବନ ଶେଷ ହେଇସାରି ନା ଏଇଟା ପବନ ଶେଷ ହେଇଯାଉଛି ଗଛ ହଲୁନି ପଳାଏ ମୋର ତମେ ଏଇଠି ବସା ଚବୁଥା ବୋଲି ଚାଲିଲି ତମେ ଝିଅ ପିଲା ଯେ ମ୍ୟା ଚପଲ ପିନ୍ଧିକି ହେଇଛ ତମ କିଛି ଚପଲ ନାହିଁ ସେ ନୂଆ ଚପଲ ପିନ୍ଧିକି ଆଇଲନି ମତେ କିଏ ଦଉନାହାନ୍ତି ତମେ ନିଜେ କାଢିକି ଦଉନା ତମେ ବୁଟ ପିନ୍ଧିକି ଆଇଛ ଚପଲ ନେଇକି ଆଇନୁନ୍ତି ବୁଟ ପିନ୍ଧିକି ଆଇଲନି ଭଲ ଲାଗିଥାନ୍ତା ବୁଟ ପିନ୍ଧିକି ଆଇଛି ବା କାଇଁ ବୁଟ ପିନ୍ଧିକି ଆଇଛ ଘରେ ଅଛି ବୁଟ ତମେ ଝିଅ ପିଲା ଯେ ମା ଚପଲ ପିନ୍ଧିଛ ମୋର ଚାଲି ନାହିଁ ରହିବ